ନିଆଁରେ ଇମୋଜିର କ୍ରେଜ୍। ଫେସିଆଲ ଏକ୍ସପ୍ରେସନ୍ କୁ ପ୍ରକାଶ କରିବାର ପପୁଲାର ଫର୍ମୁଲା। ଇମୋଜି ଏବଂ କିଚେନ୍ ଇମୋଜି ମଧ୍ୟରେ ପାର୍ଥକ୍ୟ କ'ଣ? ଆଜିକାଲି ଦୁନିଆରେ ଯାହାକୁ ଦେଖିବ ସେ ଫୋନ୍ ଖଣ୍ଡେ ଧରିକି ବୁଲୁଛି, ଆଉ କାହା ପାଖରେ ସମୟ ନାହିଁ ଯେ କେହି ବସିକି କଥାବାର୍ତ୍ତା କରିବା ପାଇଁ। ଯଦି ଆପଣ ନିଜ ପ୍ରିୟଜନଙ୍କ ସହ କଥା ହେବାକୁ ଚାହୁଁଛନ୍ତି ଅବା କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି, ତେବେ ଫୋନ୍ରେ ହିଁ ସବୁ ଚାଲିଛି। ଫୋନ୍ରେ ମେସେଜ୍ ଦେବା ସମୟରେ ନିଜର ଭାବନାକୁ ନିଜ ପ୍ରିୟଜନଙ୍କ ପାଖରେ ପହଞ୍ଚାଇବା ପାଇଁ ଇମୋଜିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜ୍ଞା ହଁ, ଇମୋଜି ଯାହାକୁ ଆଜିକାଲି ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ଆପ୍ରେ ବ୍ୟବହାର କରାଯାଉଛି, ଭର୍ଚୁଆଲ୍ ୱାର୍ଲ୍ଡରେ ୟୁଜର୍ସଙ୍କ ମୁଡ୍ ଏବଂ ଫେସିଆଲ୍ ଏକ୍ସପ୍ରେସନ୍କୁ ପ୍ରକାଶ କରିବାର ଏହା ହେଉଛି ସବୁଠାରୁ ପପୁଲାର ଫର୍ମୁଲା। ବର୍ତ୍ତମାନ ଗୁଗୁଲର ଇମୋଜି କିଚେନ୍କୁ ବହୁତ ପସନ୍ଦ କରାଯାଉଛି। ତେବେ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ କିଚେନ୍ ଇମୋଜି କ'ଣ? ଇମୋଜି ଏବଂ କିଚେନ୍ ଇମୋଜି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ହ୍ୱାଟ୍ସଆପ୍ରେ ଚାଟ୍ କରିବା ସମୟରେ ବେଳେବେଳେ ଆପଣ ଚାହୁଁଥିବା ଇମୋଜି ମିଳିନଥାଏ, କାରଣ ହ୍ୱାଟ୍ସଆପ୍ରେ ଏହା ଆଗରୁ ଉପଲବ୍ଧ ଥାଏ। ଅନ୍ୟପକ୍ଷରେ ଇମୋଜି କିଚେନ୍ରେ ଆପଣ ନିଜର ଇମୋଜି ପ୍ରସ୍ତୁତ କରିବାର ସୁବିଧା ପାଇପାରିବେ। ଗୁଗୁଲର ଏହି ନୂଆ ଫିଚର୍ସ ୟୁଜର୍ସ ନିଜ ମୁଡ୍ ହିସାବରେ ଦୁଇଟି ଇମେଜ୍କୁ ଯୋଡ଼ି ଅନେକ ଇମୋଜି ତିଆରି କରିପାରିବେ। ଗୁଗୁଲ ଇମୋଜି କିଚେନ୍ର ବ୍ୟବହାର ଗୁଗୁଲ ସର୍ଚ୍ଚ ସହିତ ଯେକୌଣସି ୟୁଜର୍ କରିପାରିବେ। ଇମୋଜିର ଏହି ସୁବିଧା ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଉପଲବ୍ଧ ରହିଛି। ଇମୋଜି କିଚେନ୍ରେ କପି ଅପ୍ସନ୍ ସହ ନୂଆ ଇମୋଜିକୁ ଯେକୌଣସି ସ୍ଥାନରେ ପୋଷ୍ଟ କରିପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।